ରଥରେ ହେଉଥିଲା ରଥଯାତ୍ରା। ବଡ଼ଦାଣ୍ଡରେ ବହୁଥିଲା ବିରାଟ ବଡ଼ ନଦୀ। ଡଙ୍ଗାରେ ବସି ଜନ୍ମବେଦୀକୁ ଯାଉଥିଲେ ଶ୍ରୀଜୀଉ। ନବଦିନାତ୍ମକ ଯାତ୍ରାରେ ମାତ୍ର ଗୋଟିଏ ଦିନ ଗୁଣ୍ଡିଚା ମନ୍ଦିରରେ ରହୁଥିଲେ ମହାପ୍ରଭୁ। ଇତିହାସରେ ଏମିତି ହେଉଥିଲା ରଥଯାତ୍ରା। ବଡ଼ଦାଣ୍ଡରେ ଘୋର ଘର୍ଘର ନାଦରେ ରଥର ଗତି, ଶରଧାବାଲିରେ ରଥମାନଙ୍କର ରହଣି, ରଥରୁ ଗୁଣ୍ଡିଚା ମନ୍ଦିରକୁ ଚତୁର୍ଥା ମୂର୍ତ୍ତିଙ୍କର ଗୋଟି ପହଣ୍ଡି। ବାହୁଡ଼ା ଯାତ୍ରା ଅବସରରେ ଗୁଣ୍ଡିଚା ମନ୍ଦିରରୁ 3 ରଥ ଧାଡ଼ି ପହଣ୍ଡିରେ ଆସିବାର ଦୃଶ୍ୟ ଭାଗ୍ୟରେ ଥିଲେ ଦେଖିବାକୁ ମିଳେ। ଦର୍ଶକ ବନ୍ଧୁ, ଆପଣମାନେ ବଡ଼ଦାଣ୍ଡରେ ସୁରୁଖୁରୁରେ ଯେଉଁଭଳି ରଥ ଟାଣି ନେଉଛନ୍ତି, ଆଗରୁ ସେମିତି ସୁବିଧା ନଥିଲା କି 3ଟି ରଥ ମଧ୍ୟ ନଥିଲା। ବରଂ ଆଗରୁ ରଥଯାତ୍ରାରେ ଦେଖିବାକୁ ମିଳୁଥିଲା 6ଟି ରଥ। ବଡ଼ଦାଣ୍ଡରେ ବହୁଥିଲା ବିରାଟ ବଡ଼ ମାଳିନୀ ନଦୀ। ଡଙ୍ଗାରେ ବସି ଜନ୍ମବେଦୀକୁ ଯାତ୍ରା କରୁଥିଲେ ଶ୍ରୀଜୀଉ। ରଥଯାତ୍ରାକୁ ନେଇ ଇତିହାସ ପୃଷ୍ଠାରୁ କିଛି ଅଜଣା କଥା ଆଜି ଜାଣିବା ଏହି ଭିଡିଓରେ। ଶରଧାବାଲି। ଶରଧାବାଲିର ଅଣୁ ପରମାଣୁରେ ରହିଛି ମହାପ୍ରଭୁଙ୍କ ପାଦଚିହ୍ନ। ଶ୍ରୀଅଙ୍ଗରୁ ଝରି ପଡ଼ିଥିବା ବାସଚନ୍ଦନ। ଏହାର ବାୟୁମଣ୍ଡଳ ମଧ୍ୟ ଚନ୍ଦନର ସୁବାସ ଓ କସ୍ତୁରୀର ମହମହ ବାସ୍ନାରେ ମହକିତ। ସେଥିପାଇଁ ଶରଧାବାଲିରେ ପାଦ ଦେଉ ଦେଉ ଭକ୍ତମନ ହୋଇଉଠେ ଚଞ୍ଚଳ। ଶରଧାବାଲି, ଯେଉଁ ବାଲି ସଂସ୍ପର୍ଶରେ ଆସିବା ମାତ୍ରେ ଶରୀରରେ ଖେଳିଯାଏ ଶିହରଣ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆବିର୍ଭାବ ସମୟରୁ ଶରଧାବାଲି ଏକ ପୁଣ୍ୟ ତୀର୍ଥ ଭାବରେ ପରିଚିତ। ଶ୍ରୀକ୍ଷେତ୍ରକୁ ଯିବା ବାଟରେ ପ୍ରଥମେ ବାଟମଙ୍ଗଳାଙ୍କ ପାଖରେ ମୁଣ୍ଡ ନୁଆଇଁ ମାଙ୍କ କୃପା ଲାଭ କରିଥାଏ ଭକ୍ତଟିଏ। ଏହାପରେ 18 ନଳା ଅତିକ୍ରମ କରେ। ଶେଷରେ ପାଦ ଦିଏ ଶରଧାବାଲିରେ। ଏବେ ଏହି ଶରଧାବାଲିର ଅବସ୍ଥିତି ସଂକୁଚିତ ହୋଇଥିଲେ ହେଁ ଆଗରୁ ଏହା ବଳଗଣ୍ଡିଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଲମ୍ବିଥିଲା। ବଡ଼ଦାଣ୍ଡ ମଝିରେ ଅର୍ଥାତ୍ ବଳଗଣ୍ଡି ନିକଟରେ ମାଳିନୀ ନାମରେ ଏକ ନଦୀ ପ୍ରବାହିତ ହେଉଥିଲା। ଏହି ନଦୀର ତଟଦେଶଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ବିସ୍ତୃତ ବାଲୁକା ରାଶିର ନାମ ହେଉଛି ଶରଧାବାଲି। ଏହି ନଦୀର ଅବସ୍ଥିତି ବଡ଼ଦାଣ୍ଡକୁ 2 ଭାଗରେ ବିଭକ୍ତ କରିଥିଲା। ସେଥିପାଇଁ ଘୋଷ ଯାତ୍ରା ବେଳେ 6 ଗୋଟି ରଥ ନିର୍ମାଣ କରାଯାଉଥିଲା। 3 ଗୋଟି ରଥରେ ଶ୍ରୀଜୀଉମାନେ ସିଂହଦ୍ୱାରରୁ ବଳଗଣ୍ଡି ପର୍ଯ୍ୟନ୍ତ ଯାଉଥିଲେ। ବର୍ଷା କାଳରେ ମାଳିନୀ ନଦୀ ଜଳପୂର୍ଣ୍ଣ ଥିବାରୁ ନୌକାରେ ବସି ନଦୀ ପାର ହୋଇ ଚତୁର୍ଥା ମୂର୍ତ୍ତି ନଦୀର ଅପର ପାର୍ଶ୍ୱକୁ ଅନ୍ୟ 3ଟି ରଥରେ ଯାଉଥିଲେ ଗୁଣ୍ଡିଚା ମନ୍ଦିର। ସିଂହଦ୍ୱାରଠାରୁ ବଳଗଣ୍ଡି ପର୍ଯ୍ୟନ୍ତ ଯାଉଥିବା ରଥ 16 ଚକିଆ, 14 ଚକିଆ ଓ 12 ଚକିଆ। ରଥ ଉପରେ ସୁନାର 3 ବେଣ୍ଟିଆ ଧ୍ୱଜ କଳସ ଲାଗୁଥିଲା। କନକ ମୁଣ୍ଡାଇରେ ରତ୍ନ ଚାନ୍ଦୁଆ ଟଣା ଯାଉଥିଲା। ଅନ୍ୟ ଗୋଟିଏ ଛୋଟ ରଥରେ ବଜନ୍ତରୀ, ରଥ ଘଣ୍ଟୁଆ, ବାଦ୍ୟକାରମାନେ ଯାଉଥିଲେ ଆଗେ ଆଗେ। ପଛରେ 3 ରଥକୁ ଟାଣି ନେଉଥିଲେ ଭକ୍ତମାନେ। ରଥରେ ଚାଉଳ, ନଡ଼ିଆ ଖଣ୍ଡ ପଡ଼ି ଭୋଗ ଲାଗୁଥିଲା, ଯାହା ଅଳ୍ପ ସଂଖ୍ୟକ ସମବେତ ଭକ୍ତଗଣଙ୍କୁ ବଣ୍ଟନ କରାଯାଉଥିଲା। ବଳଗଣ୍ଡିଠାରେ ରଥ ପହଞ୍ଚିଲେ ଦୋଳଚାପରେ ନଈପାରି ହୋଇ ଆରପଟକୁ ଠାକୁରମାନେ ବିଜେ କରି 4 ଚକିଆ ଶଗଡ଼ି ରଥରେ ବସି ଗୁଣ୍ଡିଚା ମନ୍ଦିର ବେଢ଼ାକୁ ଯାଆନ୍ତି। ଠିକ୍ ସେହିପରି ବାହୁଡ଼ା ଯାତ୍ରା ସମୟରେ ଶ୍ରୀଜୀଉମାନେ 3 ରଥରେ ଗୁଣ୍ଡିଚା ମନ୍ଦିରରୁ ଆସୁଥିଲେ ମାଳିନୀ ନଦୀ ପର୍ଯ୍ୟନ୍ତ। ତାପରେ ନୌକା ପାର ହେଇ ଅପର ପାର୍ଶ୍ୱରେ ଦକ୍ଷିଣ ମୋଡ଼ ହୋଇ ପ୍ରସ୍ତୁତ ଥିବା 3 ରଥକୁ ବିଜେ କରି ନୀଳାଦ୍ରି ବିଜେ କରୁଥିଲେ। ଏହି ଯିବା ଆସିବା ସମୟରେ ଏତେ ସମୟ ଲାଗୁଥିଲା ଯେ ନବଦିନାତ୍ମକ ଯାତ୍ରାରେ ମାତ୍ର ଗୋଟିଏ ଦିନ ରହି ବାହୁଡ଼ୁଥିଲେ ମହାପ୍ରଭୁ। ତେବେ ଏହି ଅସୁବିଧା ସେତେବେଳେ ସମୟରେ ଏକ ବଡ଼ ସମସ୍ୟା ହୋଇ ଉପୁଜିଥିଲା। ଏହାକୁ ଦୃଷ୍ଟିରେ ରଖି ରାଜା ନରସିଂହ ଦେବଙ୍କର ପତ୍ନୀ ଶ୍ରଦ୍ଧା ଦେବୀ ମହାପ୍ରଭୁଙ୍କର ଘୋଷଯାତ୍ରା ସମୟରେ ରାଜାଙ୍କୁ ଅନୁରୋଧ ପୂର୍ବକ ମାଳିନୀ ନଦୀ ଶଯ୍ୟାକୁ ବାଲି ଦ୍ୱାରା ପୋତି ଦେଇଥିଲେ। ଲାଙ୍ଗୁଳା ନରସିଂହ ଦେବଙ୍କ ପରବର୍ତ୍ତୀ ରାଜା ଭାନୁଦେବଙ୍କ ସମୟରେ 6 ରଥ ପରିବର୍ତ୍ତେ 3ଟି ରଥ ହେବାର ବ୍ୟବସ୍ଥା ହୋଇଥିଲା ବୋଲି ଉଲ୍ଲେଖ ରହିଛି। ସେବେଠାରୁ ମାଳିନୀ ନଦୀ ସ୍ଥିତି ବିଲୁପ୍ତ ହୋଇଗଲା। ତାପରେ 6ଟି ଜାଗାରେ ନିର୍ମାଣ ହେଲା 3ଟି ରଥ। ଖୁବ୍ ସୁରୁଖୁରୁରେ ହେଲା ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ମାଳିନୀ ବା ଶରଧା ନଦୀ ପୋତା ହେଲା ପରେ ଏହା ହୋଇଗଲା ବଡ଼ଦାଣ୍ଡ। ଯେଉଁ ବଡ଼ଦାଣ୍ଡ ଧୂଳି ଆମ ପାଇଁ ଆଶୀର୍ବାଦ। ଯେଉଁ ବଡ଼ଦାଣ୍ଡରେ ପାଦ ଦେଇଦେଲେ ଲାଗେ କାଳିଆ କୋଳେଇ ନେଉଛି। ଜୟ ଜଗନ୍ନାଥ।